କେନ୍ଦୁ ତାହେଲେ ଅଛି ପରେ ମାଠ ଭିତରେ କାଣା ଅଛି କରୁନା ୟା ପୁତଲିଟିଏ ପରି ଏ ହଁ ମୁଇଁ ଶୁଣୁଛେ ନେଇ ବସିଛି ସିଏ ଶୁଣୁଛି ତୋତେ କିଏ କହିଲା ହେନ କୁହୁଛୁ ସରେ ଗୁଗେ ଗୁଗେ ହେଁ? କାଣା କାଣା କସ ଏଗो ପତା ଟୁଲି ଯାଇଛନ୍ ଯେ ଇମାନ ବା ଇମାନି ଯେ କାଣା ଅଛି କେନ୍ଦୁ ତଲେ ହେ କରୁନା ଅଛି ୟା ନେ ଯିବରେ କିଏ କିଏ କଥା ହଉଥିବେ ଦେଖୁ ହେଁ କିଏ କଥା ହଉଥିବେ ଏନୁ ସବେ ଆନ ପଟେଲ ଘର ଘର ସବେ ତ କାଁ କହୁଥିବେ କେନ୍ଦୁ ତାହେଲେ ପରେ ଅଛି ସରକାର ଖୋଜୁଛେ ନା ଥାଏ ଗো କିନ୍ତୁ ତ ଧନ୍ଦା କରୁନଥିବା ଗୁଡ଼ି କରି ଯେନ ଦେଖେଇ ବୋଲବେ ସେନ ଅଛି ବେଲେ କୁড়বে ଆଉ ଯେ କାଣା ଦେଇ କରି ପୁଡ଼ା ବି করে